କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଗତ ଡିସେମ୍ବର 1 ତାରିଖଠାରୁ ଆରମ୍ଭ ହୋଇଥିବା ପାଞ୍ଚଦିନିଆ 34ତମ କୋଣାର୍କ ଉତ୍ସବ ମଙ୍ଗଳବାର ଦିନ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ କୁମକୁମ ମହାନ୍ତିଙ୍କ ଗୀତ ଗୋବିନ୍ଦ ଓଡ଼ିଶୀ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ମଞ୍ଚ ପୂଜା ଓ ହଂସଧ୍ୱନି ପଲ୍ଲବୀକୁ ସୁନ୍ଦର ଭାବେ ପରିବେଷଣ କରିଥିଲେ। ବିଚିତ୍ର ରାମାୟଣ କାବ୍ୟ ଅନ୍ତର୍ଗତ ବୈଦେଶୀ ବିଳାସ ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରିର ପରିବେଷଣରେ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶୀ ନୃତ୍ୟର ଅନ୍ତିମ ଚରଣରେ ମା ଭବାନୀ ପରିବେଷଣ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିଲା। ଆଇ ଥିଙ୍କ୍ ଅଲମୋଷ୍ଟ ଏଭ୍ରି ଇୟର ଏକ୍ସେପ୍ଟ ଆଇ ୱର୍କ ଇନ୍ ଡେଲି ଆଇ ବିନ୍ ଦେୟାର ଆସୋସିଏଟେଡ୍ ଇୟର୍ ଲଙ୍ଗ୍ ବ୍ୟାକ୍ ଆସ୍ ଏ ଟୁରିଜମ୍ ସେକ୍ରେଟେରୀ। ନାଓ ଦି ଇମ୍ପ୍ରୁଭମେଣ୍ଟ ଵିଚ୍ ହେଜ୍ ହ୍ୟାପେଣ୍ଡ ଇନ୍ ଦି ଆରେଞ୍ଜିଙ୍ଗ ଦିସ୍ ଫେଷ୍ଟିଭାଲ୍ ଇଜ୍ ଫିନୋମିନାଲ। ଦି ଲାଇଟିଙ୍ଗ, ଦି ୱେ, ଇସ୍ଥେଟିକ୍, ପ୍ରଫେସନାଲ, ମୋର୍ ଇମ୍ପୋର୍ଟାଣ୍ଟଲି ଦି କଲ୍ଚରାଲ ସେନ୍ସ, ଦି ସଫ୍ଟ ପାୱାର ଅଫ୍ ଓଡ଼ିଶା ଇଜ୍ ପ୍ରୋଜେକ୍ଟେଡ୍ ଇନ୍ ସଚ୍ ଏ ସଟଲ୍ ୱେ। ଇଟ୍ ଇଜ୍ ନଟ୍ ଏ ଭେରି ଲୁକ୍, ଇଟ୍ ଡଜେଣ୍ଟ ହିଟ୍ ଅନ୍ ୟୁ। ଆଇ ଥିଙ୍କ୍ ଇଟ୍ ସୋ ଇସ୍ଥେଟିକ୍, ସୋ ପ୍ରଫେସନାଲି ଅର୍ଗାନାଇଜ୍ଡ। ଆଇ ଥିଙ୍କ୍ ବହୁତ ଖୁସି ଲାଗିଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ଆସନ୍ତୁ। ଆଗ୍ରମୀ ଆସିଥିଲେ ସେ ମଝିରେ ମଝିରେ କୋଣାର୍କ ସେ ଆପଣମାନେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, କୋଭିଡ଼ ଟାଇମ୍ରେ ବି ସେ ଏଣ୍ଟାୟର ଭାରତ ଦେଶରେ କେଉଁ ପ୍ରୋଗ୍ରାମ୍ଟା ହୋଇନଥିଲା, ତଥାପି କୋଣାର୍କ ଫେଷ୍ଟିଭାଲ ୱାଜ୍ କଣ୍ଟିନ୍ୟୁ। ଉଦ୍ଯାପନୀ ଉତ୍ସବର ଦ୍ୱିତୀୟ ଚରଣରେ କଥକ ନୃତ୍ୟରେ ସୂର୍ଯ୍ୟ ନାରାୟଣ ଉପାସନା ଉପରେ ଆଧାରିତ ଅଭିନୟ, ସୂର୍ଯ୍ୟ ଜ୍ୟୋତି ଓ ରସ ରୂପ ଏବଂ ରଙ୍ଗର କଳାତ୍ମକ ନିବେଦନ ରଙ୍ଗ ବସନ୍ତ, ଯାହାକି ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ ଓ ବିମୋହିତ କରିଥିଲା। ରାଜକୀୟ ଆଟପକୁ ନେଇ ଦରବାର ନୃତ୍ୟ ସଙ୍ଗୀତର ଅନୁଭବ ଦେଇଥିଲା। ସିଲ୍ଭିଆ, ଆଇ ଆମ୍ ଫ୍ରମ୍ ସ୍ପେନ୍। ୱି ଲାଇକ୍ ଇଟ୍ ସୋ ମଚ୍। ଇଟ୍ ୱାଜ୍ ଭେରି ନାଇସ୍ ଟୁ ନୋ ଆ ଲିଟିଲ୍ ବିଟ୍ ବେଟର୍ ଦେ କଲ୍ଚର୍ ଆଣ୍ଡ ଦେ ଡ୍ୟାନ୍ସ ଅଫ୍ ଦେ ଓଡ଼ିଶା ଏରିଆ ଆଣ୍ଡ ଅଲ୍ସୋ ଅଫ୍ ଦେ ରେଷ୍ଟ ଅଫ୍ ଦେ କଣ୍ଟ୍ରି। ସୋ ଇଟ୍ ୱାଜ୍ ଭେରି ନାଇସ୍। ଆଣ୍ଡ ଟୁ ଭିଜିଟ୍ ପୁରୀ ଟେମ୍ପଲ୍, ଆଣ୍ଡ ଆଫ୍ଟର ଦ୍ୟାଟ୍ ୱି ଡିସାଇଡେଡ୍ ଟୁ କମ୍ ହିୟର୍। ଦ ଏକ୍ସପିରିଏନ୍ସ ୱାଜ୍ ଅମେଜିଂ। ଡାନ୍ସର୍ସ ଆର୍ ଦେ ଆର୍ ଜଷ୍ଟ ପରଫେକ୍ଟ, ଦେ ଆର୍ ଭେରି ପରଫେକ୍ସନିଷ୍ଟ, ପରଫେକ୍ସନ୍ ହେଲା, ଦେ ଆର୍ ଭେରି ପରଫେକ୍ସନିଷ୍ଟ ଆଣ୍ଡ ଦ୍ୟାଟ୍ସ ଗ୍ରେଟ୍ ଏକ୍ସପିରିଏନ୍ସ। ଦରବାରୀ କାନାଡ଼ାର ନୃତ୍ୟ ସରଞ୍ଚନା ଗୁରୁ ଲୁନା ପୋଦାର ଓ ପ୍ରେରଣା ଅନୁଷ୍ଠାନର ନୃତ୍ୟ ଶିଳ୍ପୀମାନେ ନିଖୁଣ ଭାବରେ ପ୍ରଦର୍ଶିତ କରିଥିଲେ। ଆଜି ଆମେ ଓଡ଼ିଶୀ ପରିବେଷଣ କରିଥିଲୁ। ଆମେ ଓଡ଼ିଶୀରେ ପ୍ରଥମେ ମଞ୍ଚ ପୂଜା କଲୁ, ତାପରେ ଆମର ପଲ୍ଲବୀ ଥିଲା, ତାପରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ଅଭିନୟ ଥିଲା, ଶେଷରେ ଆମେ ଦେବୀ ଗୋ କରି ଗୋଟେ ଅଭିନୟ ଥିଲା, ଯେଉଁଥିରେ ଆମେ ମା ଭବାନୀଙ୍କୁ ଆମର ଶ୍ରଦ୍ଧା ଓ ଭକ୍ତି ଆମେ ଜଣେଇଥିଲୁ, ଏବଂ ତା ସହ ତାଙ୍କର ଯୋଉ ମହିଷାସୁର ମର୍ଦିନୀ ଯୋଉ ଅଛି ତାକୁ ଆମେ ପ୍ରଦର୍ଶନ କରିଥିଲୁ। ଆଉ ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା କୋଣାର୍କ ଫେଷ୍ଟିଭାଲରେ ନାଚିବାକୁ। ଭଲ ଲାଗୁଛି, ବହୁତ ଫର୍ଷ୍ଟ ଟାଇମ୍ ପାଇଁ ଆମେ ନାଚୁଛୁ, ବହୁତ ନର୍ଭସ୍ ବି ଥିଲୁ, ଆଟ୍ ଦି ସେମ୍ ଟାଇମ୍ ବହୁତ ଏକ୍ସାଇଟେଡ୍ ଥିଲୁ। ଆଶା କରୁଛୁ ଅଡିଏନ୍ସକୁ ଭଲ ଲାଗିଥିବ ଆମ ନାଚ। ବହୁତ ଖୁସି ଅନୁଭବ ହେଉଛି, ଆଉ ଆଶା କରୁଛୁ ଆଗକୁ ବି ଏମିତି ସବୁ ପ୍ଲାଟଫର୍ମସ୍ ଆମକୁ ମିଳୁଥାଉ। ଆଜି ଥର୍ଡ଼ ଡେ ଅଫ୍ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲରେ ଆମର ଇନଷ୍ଟିଟ୍ୟୁସନ୍ ତିନିଟା ପରଫର୍ମାନ୍ସ କରିଥିଲା। ଫାର୍ଷ୍ଟ ଥିଲା ସରସ୍ୱତୀ ବନ୍ଦନା, ଦେନ୍ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଣ୍ଡ ଲାଷ୍ଟଲି ଗୋଟେ ବଡ଼ ସେଗମେଣ୍ଟରେ ଆମେ ଯୁଗେ ଯୁଗେ ଜଗନ୍ନାଥର ଟାଇଟଲରେ ଆମେ କରିଥିଲୁ। ସେଥିରେ ବି ତିନିଟା ସେଗମେଣ୍ଟ ଥିଲା। ଫାର୍ଷ୍ଟ ଗୋଟେ ନାଉରିଆର ଷ୍ଟୋରି ଯାଇଥିଲା, ଦେନ୍ ପଶା ଖେଳ ମହାଭାରତର ଫେମସ୍। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।